ମୋତେ ଟାର୍ଗେଟ୍ କଲେ ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ମିଛୁଆ କହିଲେ, ମୋତେ ନାନା ପ୍ରକାରର ଗାଳି ଗଲଜ କଲେ, କିନ୍ତୁ ମୋର କିଛି ସେଥିରେ ଯାଏ ଆସେନି। କାରଣ ମୋ ହୃଦୟରେ ମୁଁ ଜାଣିଛି ମୁଁ ସେଲ୍ଫଲେସ୍ଲି କାମ କରିଛି ମୋର ଲୋକଙ୍କ ପାଇଁ, ମୋର ଷ୍ଟେଟ୍ ପାଇଁ, ମୋର ସହର ପାଇଁ, ମୋର ପୁରୀ ସହର ପାଇଁ, ମୋର ଶ୍ରୀମନ୍ଦିର ପାଇଁ ମୁଁ ସେଲ୍ଫଲେସ୍ଲି କାମ କରିଛି, ସେଲ୍ଫଲେସ୍ଲି ମୁଁ କାମ କରିଛି। ଆପଣ ଗୋଟେ କଥା କହିଥିଲେ ଜଗନ୍ନାଥ ଯାହା ଚାହୁଁଛନ୍ତି ସେଇଆ ହେଉଛି। ମୁଁ ଯାହା କହିଲି ମୁଁ କହିଲି ମହାପ୍ରଭୁଙ୍କର କାମ ସିଏ ଚାହୁଁଛନ୍ତି, ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଚାହିଁବ ସିଏ ବାଧା ଯଦି ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ଶକ୍ତି ମହାପ୍ରଭୁଙ୍କ ଇଚ୍ଛା ଶକ୍ତିରୁ ବେଶୀ ତାହେଲେ ବାଧା ସୃଷ୍ଟି ହେବ। ଜଜମେଣ୍ଟ ସ୍ପିକ୍ସ ଫର ଇଟ୍ସେଲ୍ଫ। ଏଇଟା ସୁପ୍ରିମକୋର୍ଟ, ଏଇଟା ଏପେକ୍ସ କୋର୍ଟ, ଏବେ ଆଉ କିଛି କେଉଁଠି ବାକି ନାହିଁ, କାହିଁକିନା ସିଏ ଏବେ ହାଇକୋର୍ଟରେ ବି ଇସ୍ୟୁ ସରିଗଲା, ଆଉ କିଛି ନାହିଁ କେଉଁଠି ଇସ୍ୟୁ। ମୁଁ ଅପିଲ୍ କରୁଛି, ମୋ ଟ୍ୱିଟ୍ରେ ବି ମୁଁ ଏଇଖିଣି ଅପିଲ୍ କରିଛି, ମୁଁ ଅପିଲ୍ କରୁଛି ସବୁ ସେକ୍ସନ୍ସକୁ। ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଦିନ ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଙ୍ଗ ହେଲା, ସିଏ ତ ଏକଲା ଯାଇକରି କରିଦେଲେନି ଯେ ସିଏ କ୍ରେଡ଼ିଟ୍ ପାଇଯିବେ। ସବୁ ପଲିଟିକାଲ୍ ଲିଡର୍ସକୁ, ସବୁ ପଲିଟିକାଲ୍ ପାର୍ଟିଜ୍ର ଲୋକଙ୍କୁ ସେ ଡାକିକରି କହିଲେ ଯେ ଆପଣମାନେ ସାମିଲ ହୁଅନ୍ତୁ, ଇଏ ମହାପ୍ରଭୁଙ୍କ କାମ, ଦିସ୍ ଇଜ୍ ନନ୍ ପଲିଟିକାଲ୍, ଦିସ୍ ରିମେନ୍ସ ନନ୍ ପଲିଟିକାଲ୍। ଏଇଟା ପୁରୀ ସହର ପାଇଁ, ଟୁ ମେକ୍ ପୁରୀ ଏ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି। ତେଣୁ ସେଥିରେ ଏ ପ୍ରକାରର ମୁଁ ଭାବୁଛି ଆଟ୍ ସମ୍ ଲେଭେଲ୍ ନିମ୍ନ ସ୍ତରର ରାଜନୀତି ଯେଉଁଟା କରାଗଲା, ଏବଂ ବାର ବାର ଯେଉଁ ମୋତେ ଟାର୍ଗେଟ୍ କରିକିରି କେବଳ ଫର୍ ପଲିଟିକାଲ୍ ରିଜନ୍ସ, ଆଉ କିଛି ନାହିଁ। ଏଇଟା କେବଳ ପୁରୀ ପାର୍ଲାମେଣ୍ଟ ସିଟ୍ ପାଇଁ ଟାର୍ଗେଟ୍ କରିବା ପାଇଁ ମୋତେ ଟାର୍ଗେଟ୍ କରାଗଲା। ଏଇଟା ହାଇକୋର୍ଟରେ ଏଜି ଅଲରେଡ଼ି ଅଣ୍ଡରଟେକିଂ ଦେଇଛନ୍ତି, ସେ ଅଣ୍ଡରଟେକିଂ ହାଜ୍ ବିନ୍ ନୋଟେଡ୍ ବାଇ ଦ ସୁପ୍ରିମ୍ କୋର୍ଟ। ଇନ୍ ଅଲ୍ ହ୍ୟୁମିଲିଟି, ଆମେ ୱିଦାଉଟ୍ ଏଏସ୍ଆଇ ୱି କ୍ୟାନଟ୍ ଡୁ ଏନି ୱର୍କ। ତେଣୁ ଏନ୍ଏମ୍ଏ ଯେଉଁଟା ଦିଆହେଇଛି, ଏନ୍ଏମ୍ଏ ଏନ୍ଓସି, ମୁଁ ଡେ ୱାନ୍ରୁ କହୁଛି ଏନ୍ଏମ୍ଏ ଏନ୍ଓସିରେ ସାମିଲ ଥିଲେ, କାହିଁକିନା ଏନ୍ଏମ୍ଏ ଆପଣ ଯଦି ଆକ୍ଟ ଆକ୍ଟ କେହି ପଢ଼ିବାକୁ ରାଜି ନୁହନ୍ତି। ପ୍ରୋବ୍ଲେମ୍ ହେଲା ଆକ୍ଟ ନ ପଢ଼ିକି ସମସ୍ତେ ସେଲ୍ଫ ଷ୍ଟାଇଲ୍ ଲିଗାଲ୍ ଏକ୍ସପର୍ଟ ଏବେ ହେଇଯାଇଛନ୍ତି, ଏଇଟା ହେଲା ଡିଫିକଲ୍ଟି। ଖାଲି ଟିଭି ଷ୍ଟୁଡ଼ିଓରେ ବସି ଯାଇକରି ଯଦି କହିବେ ମୁଁ ଗୋଟେ ଲିଗାଲ୍ ଏକ୍ସପର୍ଟ, ମୁଁ ଯାହା କହିବି ସେ ହେଲା ଲ, କାହିଁକିନା ମୁଁ ଟିଭି ଷ୍ଟୁଡ଼ିଓରେ ଅଛି, ଆଙ୍କର ମୋତେ ମୋ ସାଙ୍ଗରେ ଅଛନ୍ତି, ମୁଁ ଯାହା କହିବି ସେଇଟା ଲ। ସାର୍ ଶୁଣନ୍ତୁ, ତେଣୁ ଅଲ୍ ଡେ ୱାନ୍ରେ ଏନ୍ଏମ୍ଏ ଯେଉଁ ଏନ୍ଓସି ଦେଇଥିଲା, ସିଏ ମିଟିଂରେ ଏଏସ୍ଆଇ ସାମିଲ ଥିଲା, ତାପରେ କମ୍ପିଟେଣ୍ଟ ଅଥରିଟିକୁ ସିଏ ଏନ୍ଓସି ଯାଏ, କମ୍ପିଟେଣ୍ଟ ଅଥରିଟି ଏଥିରେ ଓକେ କଲେ, ତାପରେ କାମ ଆରମ୍ଭ ହେଲା। ତେଣୁ ଏଥିରେ ଦେର୍ ଇଜ୍ ନୋ ଓକେଜନ୍ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମୁଁ ଆଶ୍ଚର୍ଯ୍ୟ ହେଉଛି କେମିତି ଆପଣମାନେ ଭାବୁଛନ୍ତି ଯେ ସେଥିରେ ଚିଫ୍ ସେକ୍ରେଟେରୀ କେମିତି ଆସିକି କହିଦେବେ ଯେ ଏଭ୍ରିଥିଙ୍ଗ ଇଜ୍ ଓକେ। କେଉଁ ଷ୍ଟେଟ୍ରେ କେବେ ହେଇଛି ଆଜି ପର୍ଯ୍ୟନ୍ତ ଯେ ଚିଫ୍ ସେକ୍ରେଟେରୀ ଆସିକି କହିବେ ଏଭ୍ରିଥିଙ୍ଗ ଇଜ୍ ଆକର୍ଡିଂ ଟୁ ଲ, କଲେକ୍ଟର କହିବେ ଏଭ୍ରିଥିଙ୍ଗ ଇଜ୍ ଆକର୍ଡିଂ ଟୁ ଲ? କେଉଁ ବ୍ୟୁରୋକ୍ରାଟ୍ କେବେ ୱିଲ୍ ଦେ ପୁଟ୍ ଦେୟାର ସିଗ୍ନେଚର୍ ଅନ୍ ଦ ଲାଇନ୍ ଯଦି ବେଆଇନ କାମ ହେଉଛି କେଉଁଠି? କିନ୍ତୁ କେହି ଶୁଣିବାକୁ ରାଜି ନଥିଲେ। ମୃଣାଳିନୀ ପାଢ଼ୀରେ ବି ଆମେ ସେୟା ଦେଖିଲୁ, ଯେତେବେଳେ ଭଙ୍ଗା ହେଉଥିଲା, ଭଙ୍ଗା କ'ଣ ହେଉଥିଲା, 6 ସ୍ଟୋରୀ 7 ସ୍ଟୋରୀର ଲଜ୍ ଆପଣ ପୁରୀ ଚାରିପଟେ ଚାରିପକ୍ଷ ମନ୍ଦିର ଚାରିପକ୍ଷରେ ଥିଲା, ସିଏ ଲଜ୍ ଯେଉଁଗୁଡ଼ାକ ସବୁ ଇଲିଗାଲ୍ ଲଜ୍ ତିଆରି ହେଇଥିଲା, ତାକୁ ଆମେ କିଣିକିରି ତାକୁ ଭାଙ୍ଗିଲୁ। ସେଇଟା ଭଗବାନଙ୍କ ପାଇଁ ଭଲ ଘଟଣା, ସେଇଟା ଭଗବାନଙ୍କ ପାଇଁ ଖରାପ, ମୁଁ ବୁଝିପାରୁନି। ସେଥିରେ ଲୋକ ଅବଜେକ୍ଟ କଲେ, ସେଥିରେ ଆସିଲେ ପିଆଇଏଲ୍ରେ ମୃଣାଳିନୀ ପାଢ଼ୀରେ 3 ଜଜେସ୍ ବେଞ୍ଚ ଏକ୍ଜଷ୍ଟିଭ୍ ଜଜ୍ମେଣ୍ଟ ଦେଲେ ଯେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି ଠିକ୍ କରୁଛି। ତାପରେ ଇଏ ପ୍ରୋଗ୍ରାମ୍ ହେଲା, କାରଣ ସେଇ ଜଜ୍ମେଣ୍ଟରେ କୁହାଗଲା ଯେ ଚାତୁର୍ପକ୍ଷକୁ ଗୋଟେ ଭଲ ଏନ୍ଭାୟରମେଣ୍ଟ କ୍ରିଏଟ୍ କରନ୍ତୁ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ୍ ଯେ ଯେମିତି ଭାଟିକନ୍ରେ ଗୋଟେ ଅତି ସୁନ୍ଦର ଏନ୍ଭାୟରମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନ୍ଭାୟରମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ କି ଏଇଟା ମୋର ବ୍ୟକ୍ତିଗତ କାମ, ନା ଏଇଟା କଲେକ୍ଟରର ବ୍ୟକ୍ତିଗତ କାମ, ନା ଏଇଟା କାହାର ବ୍ୟକ୍ତିଗତ କାମ, କି ଆମ ସମସ୍ତଙ୍କର କାମ। ସୋ ଆଇ ୱୁଡ଼୍ ଅପିଲ୍ ଆଗେନ୍, ୟା ପରେ ଲେଟ୍ ଦେୟାର ବି ନୋ ଫର୍ଦର କଣ୍ଟ୍ରୋଭର୍ସି, ଲେଟ୍ ଦେୟାର ବି ନୋ ଫର୍ଦର କ୍ୱେଶ୍ଚିନ୍ ମାର୍କ କି ଆଇନ ଅଛି କି ଆଇନ ନାହିଁ। କାମ ସରୁ, ସମସ୍ତେ କାମନା କରନ୍ତୁ କେମିତି କାମ ଯେତେ ଶୀଘ୍ର ହେବ ସରିଯିବ, ତାକି ମନ୍ଦିରକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ, ଏବଂ ଅବଭିଅସ୍ଲି ମନ୍ଦିର ପାଚେରୀକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ, କେହି ଆମେ କଳ୍ପନା କରିପାରିବୁନି କିଛି ଡ୍ୟାମେଜ୍ ହେବ କି ମନ୍ଦିରକୁ। ତେଣୁ ଏ କଥା କହିବା ବାର ବାର, ଏଇଟା ମୁଁ ଭାବୁଛି ହୀନ ରାଜନୀତି ଥିଲା, ଏବେ ସେ ହୀନ ରାଜନୀତିର ଅବସାନ ହେବା ଉଚିତ।